ଆଜି ମୁଁ ଚୁଲିରେ ରୋଷେଇ କରିଛି। ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୋତେ ନାହିଁ, କାହିଁକି ଆମର ପ୍ରାୟ ଟିକେ ଚୁଲିରେ ହିଁ ରୋଷେଇ ହୁଏ। ଆଉ ଇଏ ଆଥର ହେଉଛି ଡାକିଦେ। ଆମର ଆଲାରାମ। ଆପଣମାନେ ବି ଗାଁରେ ରହୁଛନ୍ତି ଆଉ ଆପଣମାନଙ୍କର ଆଲାରାମ ଯଦି କୁକୁଡ଼ା ହେଇଥାଏ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ସମସ୍ତଙ୍କୁ welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଚୁଲିରେ ଭାତ ବସେଇଥିଲି, ଭାତ ବି ଫୁଟି ଆସିଲେ ତାକୁ ଟିକେ ଆମେ ଭଲସେ ଘାଣ୍ଟି ନେବା। ଆଉ ଆମର ଗଛ ଅଛି, ଗଛ ତଳେ ଯେହେତୁ ଚୁଲି ପକା ହେଇଛି, ଗଛରେ କାଇ ବି ଲାଗିଛନ୍ତି, ଚଢ଼େଇମାନେ ବି ଆସନ୍ତି ଆଉ ପତ୍ର ବି ଶୁଖିଥାଏ ନା, ତାହେଲେ ପଡ଼ିଯିବ। ସେଥିପାଇଁ ଆମେ ଏଠି ଢାଙ୍କୁଣୀ ଦେଇ ନେବା। ତ ସାଙ୍ଗମାନେ, ଯଦି ଆପଣମାନେ ନୂଆ ହେଇଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର ବି କରିବେ। ତ ଆଜି ମୁଁ ଝୁନୁଗା ଡାଲିର ମାନେ ଗୋଟେ ଡାଲି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଝୁନୁଗାକୁ ଭଲସେ ଭାଜିକି ଭଲସେ ବାଛି ନେଲି। କୁଟାଟି ଅଲଗା କଲା ପରେ ଗ୍ରାଇଣ୍ଡରରେ ଟିକେ ଦୁଇ ଦୁଇ ଫାଳ କରିଦେଇଛି। ତାପରେ ମୁଁ କୁଲା ସାହାଯ୍ୟରେ ଟିକେ ପାଛୁରି ନେବି। ଏଇଟା ହେଉଛି ଆମ କୁଲା, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠୁ ମୁଁ ଚୋପା ଆଉ ଡାଲିକୁ ଅଲଗା କରିବି। ଚୋପାକୁ ଆମେ ଫୋପାଡ଼ି ଦେବା ଆଉ ଡାଲିକୁ ଆମେ ମାନେ ଝୁନଗା ଡାଲି ପ୍ରସ୍ତୁତ ପାଇଁ ରଖିନେବା। ଚୋପା ଆମର ଅଲଗା ହେଲା ଅଲରେଡ଼ି, ତ ମୁଁ ତାକୁ ଏବେ ଫୋପାଡ଼ି ଦେବି। ଆମର ବାଡ଼ ଅଛି, ତ ତାର ସାଇଡ଼କୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଡାଲି ପାଇଁ ପାଣି ଆମେ ଗରମ କରିବା ଏଠି। ଆଉ ଡାଲି 8ରୁ 10 ମିନିଟ୍ ଛାଡ଼ିଦେବା। ସେଥିରେ ଆମେ ଲୁଣ ଆଉ ହଳଦୀ ପକାଇକି ଛାଡ଼ିଦେବା। ଏଠି ବାଇଗଣ ବି ପକାଇଲେ ଭଲ ହୁଏ, କିନ୍ତୁ ବାଇଗଣ ଯେହେତୁ ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ ଟମାଟୋ ଦେଇନାହିଁ ଛୋଟ ସାଇଜ୍ର। ଆଉ ଚୁଲି ଆମର ଜଲୁନି, ଟିକେ ଫୁକି ନେବା। ଦେଖନ୍ତୁ, ହଁ, ଜଲୁଛି। ଖରା ବି ପାଇଲାଣି ତ ସାଙ୍ଗମାନେ, ଟିକେ ଲେଟ୍ ହେଇଗଲାଣି ତ ସେଥିପାଇଁ। ତ ଡାଲିକୁ ଭଲସେ ଆମେ ଧୋଇ ନେବା ସାଙ୍ଗମାନେ, 3ରୁ 4 ଥର ଆମେ ଧୋଇ ନେବା। ପାଇପ୍ ଆସିଥିଲା, ମୁଁ ବାଲ୍ଟିରେ ଛିନିକି ରଖିଥିଲି, ତ ସେଥିରେ ଆମେ 2ରୁ 3 ଥର ଆମେ ଭଲସେ ଧୋଇ ନେବା, ଯେହେତୁ ତା ଚୋପା, ତାପରେ ତା ଯେଉଁ ସେ କଲର୍ ଗୁଡ଼ାକ ଥାଏ, ବହୁତ ଦିନରୁ ବି ଷ୍ଟକ୍ ହେଇକି ଥିବ ନା, ତ ସେଥିପାଇଁ ଟିକେ ଭଲସେ ଆମେ ଧୋଇ ନେବା। ଆଉ ଡାଲି ଆମେ ବସେଇ ଦେଇକି ଢାଙ୍କୁଣୀ, ଡାଲି ଆମେ ପାଣିରେ ଯେହେତୁ ଗରମ ହେଇଯାଇଥିବ, ପକାଇକି ଆମେ ଢାଙ୍କୁଣୀ ଦେଇକି ତାକୁ ଆମେ ଛାଡ଼ିଦେବା। ତାପରେ ମୁଁ ଅଲଗା ପାଇଁ ପ୍ରସ୍ତୁତ ଥିଲି। ଏଇଟା ହେଉଛି ଅଦା ମୁଁ କାଟି ନେଉଛି ଆଉ ରସୁଣ 3-4 କଳି ମୁଁ କାଢ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଜାଳେଣୀ ପାଇଁ କାଠ ଆଉ ପାଣି ସାରିଲା। ପାଣି ସାରିଲା ପାଖରେ ମୁଁ ଟମାଟୋ ଗଛ ଜଗେଇଛି ଆଉ ବାଇଗଣ ଗଛ ବି, ବାଇଗଣ ଗୋଟେ ଛୋଟ କଷି ହେଇଛି। ଲଙ୍କା ଗଛ ଅଛି, ଭଣ୍ଡା, ଆହୁରି ବି ଗଛ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମୁଁ ନିହାତି ଦେଖେଇବି। ତ ଏଇଟା ହେଲା ଆମ ଶିଳ। ଆଜି ଗ୍ୟାସ୍ ତ ସରିଯାଇଛି ସରିଯାଇଛି, ଭାଗ୍ୟକୁ ମାନେ କରେଣ୍ଟ ବି ନାହିଁ। ତ ଆଗରୁ ଆମେ ଶିଳରେ ବାଟୁଥିଲୁ, ଗ୍ରାଇଣ୍ଡର ଆସିଲାଠୁ ଗ୍ରାଇଣ୍ଡରରେ ହିଁ ବାଟୁଛୁ। ତ ଆଜି ମୁଁ ଶିଳରେ ବାଟିବି। ମୋତେ ଶିଳରେ ବାଟିଲେ କଷ୍ଟ ହୁଏନି, ମୋତେ ବହୁତ ଭଲ ଲାଗେ। ତ ସେ ଗାଁର ରୋଷେଇ କରିବା ତରିକା, ଗାଁ ପାଣିଶାଳ, ମାନେ ଗାଁ ମାନେ ହାଣ୍ଡିଶାଳ ସବୁଠୁ ନିଆରା, ହଁ କି ନାହିଁ ସାଙ୍ଗମାନେ? ଆପଣମାନେ ବି ଯଦି ଗାଁରୁ ଦୂରରେ ରହି ସହରରେ ଅଛନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁ ଆଉ ଗାଁକୁ ଫିଲ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଉଁଥିବ। ତ ସାଙ୍ଗମାନେ, ଏଇଟା ହେଲା ବାଇଗଣ। ତାକୁ ମୁଁ ଭଲସେ ଚକି ଚକି କାଟି ପାଣିରେ ପକାଇ ନେଉଛି ଟିକେ ଧୋଇକି। ଯେହେତୁ ବାଇଗଣରେ ପ୍ରାୟ ଟିକେ କୀଡ଼ା ହୁଏ ନା, ତ ଏଠି ହେଇନଥିଲା, ଫିର୍ ବି ତାକୁ ଟିକେ ମୁଁ ଟିକେ ଧୋଇ ନେବି। ତାପରେ ଆଲୁ ଦେଖନ୍ତୁ, ଆଲୁ ଆମର ଗଜା ହେଇଯାଇଛି। ତ ମୁଁ ଏଇଟା ଆଲୁକୁ ଜଗେଇବି ନା, ସେ ସେଥିପାଇଁ ଗଜା ଏରିଆକୁ କାଟିଦେବି, କାହିଁକି ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ପରିବା ଦରକାର ହୁଏ ନା, କଞ୍ଚା ଲଙ୍କା ହେଲା, ଶାଗ ଟିକେ ହେଲା, ହଁ କି ନାହିଁ ସାଙ୍ଗମାନେ? ଭଣ୍ଡା ଗଛ, ତାପରେ ସଜନା ଗଛ, ଏସବୁ ଆମ ବାଡ଼ିରେ ଲଗା ହେଇଛି। ତ ଆଲୁ ବି ଲଗେଇ ନେବା, ତ ସେଥିପାଇଁ ମୁଁ ଟିକେ କାଢ଼ି ନେଇଛି। ତାପରେ ଆଲୁ ବି ଭଲସେ କାଟିକି ଧୋଇ ନେଲି, ରଖିନେଲି। ତାପରେ ଏଇଟା ହେଲା ଆମର ଛୋଟ ଗୋଟେ ପ୍ଲାଷ୍ଟିକ୍ ପଟ୍। ମୁଁ ସେଥିରେ ବେସନ କାଢ଼ି ନେଇଛି, ସେଥି ଲୁଣ ହଳଦୀ ଦେଇନେବି। ଆଉ ଯେଉଁ ମୁଁ ବାଟିଥିଲି ଶିଳରେ ଅଦା, ରସୁଣ ଆଉ ଶୁଖା ଲଙ୍କା, ସେଇଟା ବି ମୁଁ ପକାଇ ନେବି। ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇ ନେଇଛି ସାଙ୍ଗମାନେ। ଆଉ ପାଣି ଅଳ୍ପ ଟିକେ ଦେଇକରି ଆମେ ତାର ଗୋଟେ ବଢ଼ିଆ ସେ ପେଷ୍ଟ ବନେଇ ନେବା, ଯେମିତି ସବୁ ମିକ୍ସ ହେଇଯିବ। ତ ଆପଣମାନେ କେମିତି କ'ଣ ରୋଷେଇ କରନ୍ତି? ଆପଣମାନଙ୍କ ରୋଷେଇ କରିବା ତରିକା ଅଲଗା ଥାଏ। ମୁଁ ତ କେବଳ ଗାଁର ନା, ତ ଗାଁ ବାଲା ମୁଁ ଯେମିତି ବନାଏ। ତ ଏଇଟା ଆମେ ତେଲ ଗରମ କରିକି ମାନେ ଚିପ୍ସ କରିକି ଛାଣିଲେ ବି ହେବ, କିନ୍ତୁ ଗାଁ ବାଲା ଫିଲିଙ୍ଗସଟା ଆସିବା ଦରକାର ନା, ଯେହେତୁ ସାଙ୍ଗମାନେ ଭିଡ଼ିଓରେ ଦେଖୁଛନ୍ତି ୟୁଟ୍ୟୁବରେ। ସେଥିପାଇଁ ମୁଁ ତାୱାରେ ହିଁ କରିଛି। ଆଉ ପ୍ରାୟ ଆମ ଘରେ ତାୱାରେ ହିଁ ମାନେ ଏମିତି ଓଲଟେଇଲେ ହିଁ ସମସ୍ତେ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ତାୱାରେ ହିଁ ତେଲ ଗରମ କରିଦେଲି ଆଉ ଗୋଟେ ଗୋଟେ କରି ବାଇଗଣ ଆଲୁକୁ ବେସନରେ ସାନିକି ମୁଁ ଦେଇନେବି ଆଉ ପ୍ଲେଟ୍ଟାରେ ହାପିକି 3ରୁ 4 ମିନିଟ୍ ଛାଡ଼ିଦେବି ସାଙ୍ଗମାନେ। ତ ଆପଣମାନେ କେମିତି ମାନେ ରୋଷେଇ କରନ୍ତି ଏଇଭଳିଆ, ତ ଏଇ ରେସିପି ଖାସ୍ କରି, ତ ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିଲେ ବି କହିବେ, ଆଉ ଯଦି କିଛି ମୁଁ ଭୁଲ କରିଛି ତାହେଲେ ବି ସାଙ୍ଗମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ, କାହିଁକି ଆପଣମାନଙ୍କ ଗାଇଡ଼, ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବି। ତାପରେ ଆମର ହେଇଗଲା ବାଇଗଣ ଆଉ ଆଲୁ, ତ ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ଫାଇନାଲି ସରିଗଲା ସାଙ୍ଗମାନେ। ତା ସହିତ ଭାତ ମୁଁ ବାଢ଼ି ନେଇଛି। ଆଉ କ୍ଷମା ଚାହୁଁଛି ଯେ ମୁଁ ଛୁଙ୍କ ଦେଲାଟା ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଏଇ ହେଉଛି ଡାଲି, ଦେଖନ୍ତୁ ସେ ଯେଉଁ ଝୁନୁଗା ଡାଲି କେତେ ମାନେ ଦେଖା ସିନା ଯାଉଛି ସାଙ୍ଗମାନେ, ଏମିତି ଖାଇଲା ବେଳେ ବହୁତ ମାନେ ଭଲ ଲାଗେ, ଯେଉଁଟା ଆମ ପଶ୍ଚିମ ଓଡ଼ିଶା ଭାଷାରେ ସୁରୁତ ଲାଗେ। ଆଉ ଗୋଟେ ବିନ୍ସ ଆଉ ମାନେ ବିନ୍ସ ଆଉ ଗୁଆସିମିର ଗୋଟେ ଭଜା। ଏଇଟା ବି ମାନେ ସମୟ ନଥିଲା ବେଳେ ମୁଁ ତା'ର ଭିଡ଼ିଓ କରିକି ଦେଖେଇ ପାରିଲିନି। ସେଇଟା ବି ମୁଁ ଏକ୍ସଟ୍ରା ଭାଜିଥିଲି ସାଙ୍ଗମାନେ। ଆଉ ଯେଉଁ ରେସିପି ଆପଣମାନଙ୍କୁ ସେୟାର କରିଛି ଭିଡ଼ିଓରେ, ଆଲୁ ବାଇଗଣ ଭଜା ଦେଇ ନେଇଛି, ମୂଲା ଟିକେ ଦେଇ ନେଇଛି। ଆଉ ପାଗ ଯେହେତୁ ସମସ୍ତଙ୍କର ଦରକାର ହୁଏ, ତ ସେଥିପାଇଁ ମୁଁ ହଣୁଆ ରଖିଛି, ହଜବେଣ୍ଡ ପାଗ କରିଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଥରେ କହି ନେଉଛି, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ମୋତେ ସପୋର୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ସାଙ୍ଗମାନେ, ଆଜିର ପାଗ କେମିତି ଥିଲା, ହଣୁଆ ପାଗ, ନିଶ୍ଚୟ ଜଣାଇବେ।